ଆପଣ ବିଶ୍ୱାସ କରିବେ କି ଓଡିଶାର ଏକ ମନ୍ଦିର ରାତି ହେଲା ସକାଳ ବେଳକୁ ମନ୍ଦିର ତିଆରି। ମୁଁ ଆଜ୍ଞା ଦେଉଳ ପାହାଡର ଏହି ମନ୍ଦିର କଥା କହିଲେ ସ୍ଥାନୀୟ ଲୋକଙ୍କ ରୋମ ଟେଙ୍କୁରି ଉଠେ। କାରଣ କୌଣସି ଶିଳ୍ପୀ କୌଣସି ଇତିହାସ ମନ୍ଦିର ନିର୍ମାଣ ରେକର୍ଡ ଆଜି ପର୍ଯ୍ୟନ୍ତ ମିଳିନାହିଁ। କାହାଣୀ କହେ ଏକ ବଡ ଆଲୋକ ରାତିରେ ଜଳି ଉଠିଥିଲା। ଲୋକେ ଭାବିଲେ ବିଜୁଳି ହୋଇଥିବ, କିନ୍ତୁ ସକାଳେ ଯେତେବେଳେ ଗାଁବାସୀ ଏଠାକୁ ଆସିକି ଦେଖିଲେ ଆଗରେ ଥିଲା ପୁରା ତିଆରି ମନ୍ଦିର। ଆଉ ଭୟଙ୍କର କଥା ହଉଛି ଦେଉଳରେ ଆଜି ବି ହାତୁଡିରେ ପିଟା ଯାଇଥିବା ନୂଆ ନୂଆ ଚିହ୍ନ ଦେଖାଯାଏ, ଯେମିତି କେହି ରାତିରେ ଆସି ହାଣି ଦେଇ ଯାଇଛି। କିନ୍ତୁ ଚାଲି ଯାଇଥିବା କୌଣସି ପାଦ ଚିହ୍ନ କୌଣସି ଜିନିଷ କିଛି ମିଳେ ନାହିଁ। ଗାଁବାସୀ ଏକ କଥା କହନ୍ତି, କାମ ଚାଲିଥିଲା କିନ୍ତୁ ଦେବୀଙ୍କ ଶବ୍ଦ ହେଲା ଏବଂ ନିର୍ମାଣ କରୁଥିବା ଦେବତା ମାନେ ରହିଯାଇ ଅଦୃଶ୍ୟ ହେଇଗଲେ। ହଜାର ପୁରାତନ ତତ୍ତ୍ୱ ବି ଦେଖିଲେ, କିନ୍ତୁ ସବୁଠି ଏକ ପ୍ରଶ୍ନ, ମନ୍ଦିର ତିଆରି କଲା କିଏ, ମଣିଷ ନା ଅଦୃଶ୍ୟ ଶକ୍ତି? ଉତ୍ତର ମିଳେ ନାହିଁ। କିନ୍ତୁ ଦେଉଳପଡା ମନ୍ଦିର ଆଜି ବି ଗାଁକୁ ପଚାରୁଛି, ମୁଁ କିପରି ଆସିବି? ଆଉ ଏମିତି ରହସ୍ୟମୟ ଭିଡିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ ଗୋଟେ କରିଦେବେ। ନମସ୍କାର।